ତ ଆଜି ଆମେ ଘରେ କହୁଛନ୍ତି ଟିକେ ପୋଟଳ ଆଳୁ ତରକାରୀ କରିବା ଆଉ କି କି ଦରକାର ହେଉଛି କ'ଣ କେମିତି ପ୍ରୋସେସ୍ରେ ହୁଏ ଚାଲନ୍ତୁ ଦେଖିବା ଆଉ ଚ୍ୟାନେଲ୍କୁ ଲାଇକ୍ ସେୟାର୍ କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ ଭାଇର ଚ୍ୟାନେଲ୍ ଏମିତି ଭଲ ଭଲ ଭିଡ଼ିଓ ନିହାତି ଆଣିକି ପ୍ଲିଜ୍।
ଭାତ ସାଙ୍ଗରେ ପୋଟଳ ଆଳୁ ତରକାରୀ ଟିକେ ଖାଇବା। ଘର କରାହେଇଥିଲା ଆଳୁଟା ତ ମସ୍ତ ସିଝିଛି, ଭଜା ହେଇଥିଲା ଆଉ ପୋଟଳ ବଢ଼ିଆ ହେଇଛି ଭାତ ସାଙ୍ଗରେ, ବଢ଼ିଆ ଲାଗୁଛି ଖାଇତେ। ଘରେ ଟ୍ରାଏ କରନ୍ତୁ, ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ ସବୁବେଳେ କହୁଛେ, ନିହାତି କରିବେ। ବାହାର ଚ୍ୟାନେଲ ପଇସା ପଡ଼ିବେ।